ମହାନଦୀର ଭୟଙ୍କର ରୂପ ସ୍ଥିତି ଗମ୍ଭୀର ମହାନଦୀ ନେଉଛି କଳାର ରୂପ ହୀରାକୁଦରେ ଏବେ ସୁଦ୍ଧା 40 ଗେଟ୍ ଖୋଲାଯାଇଛି ମହାନଦୀର ଶାଖା ନଦୀ ଗୁଡ଼ିକ ବିପଦ ସଂକେତ ଦେଇଗଲାଣି ଜଗତସିଂହପୁର ଏବେ ସୁଦ୍ଧା ସବୁଠୁ ବିପଦପୂର୍ଣ୍ଣ ଅବସ୍ଥାରେ ଅଛି SRC ପ୍ରଦୀପ କୁମାରଙ୍କ ସୂଚନା ଅନୁସାରେ ଏବେ ସୁଦ୍ଧା 10 ଜିଲ୍ଲା ପ୍ରଭାବିତ ହୋଇଛି ଓ ପାଖାପାଖି 2 ଲକ୍ଷ ଲୋକ ମଧ୍ୟ ପ୍ରଭାବିତ ହୋଇଛନ୍ତି 26,000 ଲୋକଙ୍କୁ ସ୍ଥାନାନ୍ତର ହେବା ସହିତ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଛି କେନ୍ଦ୍ରାପଡ଼ାରେ 3 NDRF ଟିମ୍ 9 ODRF ଟିମ୍ ମୃତୟନ କରାଯାଇଛି 44 ଅତିରିକ୍ତ ଅଗ୍ନିଶମ ବାହିନୀ ମଧ୍ୟ ମୃତୟନ କରାଯାଇଛି ସମ୍ବଲପୁର ସୁବର୍ଣ୍ଣପୁର ବୌଦ୍ଧ ଅନୁଗୁଳ ରାୟଗଡ଼ା ଖୋର୍ଦ୍ଧା ପୁରୀ ସମସ୍ତ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଛି ନୟାଗଡ଼ ଜିଲ୍ଲାରେ 32 ସ୍କୁଲ ଛୁଟି ଘୋଷଣା କରାଯାଇଛି ଏବଂ ଜଗତସିଂହପୁର ଜିଲ୍ଲାରେ ସମସ୍ତ ସ୍କୁଲ ଛୁଟି ଘୋଷଣା କରାଯାଇଛି ଏପଟେ ବନ୍ୟା ସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତିଟି ଜୀବନ ମୂଲ୍ୟବାନ ଜିରୋ କ୍ୟାଜୁଆଲିଟି ମନ୍ତ୍ର ଦେଇ କୌଣସି ଜୀବନ ହାନି ନ ହେବା ପାଇଁ ତ୍ୱରିତ ଭାବେ କାମ କରିବାକୁ ନିଷ୍ପତ୍ତି ଦେଇଛନ୍ତି ଅଧିକ ଖବର ଜାଣିବା ପାଇଁ ସ୍କାଏ ନ୍ୟୁଜ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରନ୍ତୁ ରହୁଛି ନମସ୍କାର ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ